କବିତାର ଶୀର୍ଷକ ସଖା। ଶୁଣିବା। ମନରେ ଆକାଶ ଭର୍ତ୍ତି ସ୍ୱପ୍ନ, ସମୁଦ୍ରେ ସଂସାରର ଜଞ୍ଜାଳ ସବୁ କାନିରେ ବାନ୍ଧି ସିନ୍ଦୂର ଫାଟିବା ଆଗରୁ ବାହାରି ପଡ଼ିଛି। ଚାଲୁଛି ତ ଚାଲୁଛି। ପାଦରେ ଡହ ଡହ ତତଲା ବାଲି, ମୁଣ୍ଡ ଉପରେ ସୂର୍ଯ୍ୟଙ୍କର ତେଜ। କେଉଁଠିକି ଖାତିର ନାହିଁ ମୋର। ଘୂରି ବୁଲୁଥିଲି ବଡ଼ଦାଣ୍ଡରେ। ଆଲୁଅ ଅନ୍ଧାର ସବୁ ସମାନ। ଭଙ୍ଗା ମନରେ ଅଣ୍ଡାଳି ଅଣ୍ଡାଳି ଖୋଜୁଥିଲି 22 ପାହାଚ। ମନ କହୁଥିଲା, କିଏ ଆସି ନେଇଯାଆନ୍ତା କି? ମୋ ସଖା ଆସି ପାରି କରିଦିଅନ୍ତେ କି ଏ ଜନଗହଳି? ତୁମେ ଆସୁଥିଲ, ତୁମେ ଆସୁଥିଲ ବିନା ପାଦେ ମହାଶୂନ୍ୟେ। ମୋତେ ପଚାରିଲ, ଏତେ ଡେରି କିଆଁ? ଅପଲକ ନୟନରେ ତୁମ ମୁହଁକୁ ଚାହିଁ ଉତ୍ତର ଦେଲି, ତୁମେ କୋଉ ଚଞ୍ଚଳ ଆସିଲ କି ମୋତେ ନେବା ପାଇଁ? ତୁମେ ମୋତେ କୋଳେଇ ନେଲ ତୁମ ବାହୁରେ। ଅନ୍ତରଙ୍ଗ ଚାହାଣୀରେ ମୁଁ ଚାହିଁଥାଏ ତୁମ ମୁହଁକୁ। ମୋ ଆଖିରେ ବୋହି ଚାଲିଥାଏ ବୁନ୍ଦା ବୁନ୍ଦା ଅଶ୍ରୁ। ଧୂପ, ଦୀପ, ଅଗୁରୁ, ଚନ୍ଦନ ମହ ମହ ବାସୁଥାଏ। ଭାସି ଆସୁଥାଏ ମଣିମା ଡାକ। କମ୍ପୁଥାଏ ବେତମାଡ଼। 56 ପଉଟିରେ ଜନଗହଳିରେ ଫାଟି ପଡ଼ୁଥାଏ। ହେଲେ ତୁମେ ମୋତେ ତୁମ ବାହୁରେ ସେମିତି ଧରି ଚାଲୁଥାଅ ଅଭଡ଼ା ହାଟକୁ। ତୁମେ ମୋତେ ତୁମ ବାହୁରେ ସେମିତି ଧରି ଚାଲୁଥିଲ ଅଭଡ଼ା ହାଟକୁ। ଧନ୍ୟବାଦ, ନମସ୍କାର। ମୁଁ ଅମିତା ମହାନ୍ତି। ଜୟ ଜଗନ୍ନାଥ।